ନୀଳଗିରିଠାରେ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେତେ ଆଦିବାସୀ ଭଉଣୀମାନେ, ଭାଇମାନେ ନୃତ୍ୟ କରିକି ଏବଂ ଆନନ୍ଦ ସହକାରେ ଏ ରାଲିରେ ଯୋଗ ଦେଇଥିଲେ। ଏବଂ ଏଠି ମଧ୍ୟ ଆପଣ ନିଜେ ଅନୁଭବ କରୁଛନ୍ତି, ଶତାଧିକ ମା ଭଉଣୀମାନେ ମଧ୍ୟ ଏ ଯେଉଁ ସଭାରେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆମର ପଦଯାତ୍ରାର ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଲୋକ ସମ୍ପର୍କକୁ ଜାଗ୍ରତ କରିବା ଏବଂ ତତ୍ସହିତ ନବୀନ ବାବୁଙ୍କ ସରକାର 24 ବର୍ଷ ଶାସନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା, ଲୋକହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଯେଉଁ ପହଞ୍ଚିଥିଲା, ତା'ର ବର୍ତ୍ତମାନ ସ୍ଥିତି କ'ଣ ଏବଂ ତତ୍ସହିତ ବିଜେପି ସରକାର ଏଇ ଯେଉଁ 5 ମାସ 500 ଦିନ ହେଇଗଲା, ଏଇ 500 ଦିନ ଭିତରେ କି କି କାର୍ଯ୍ୟକ୍ରମ ହେଇଛି ଏବଂ ଲୋକଙ୍କ ପାଖରେ ତା'ର କ'ଣ ସୁଫଳ ମିଳିଛି, ତାକୁ ମଧ୍ୟ ତର୍ଜମା କରିବା। ଏବଂ ବିଶେଷ ଭାବରେ ଏଇ ଯେଉଁ ବିଜେପି ସରକାର ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ବିପର୍ଯ୍ୟସ୍ତ ହେଇଛି, ସେଥିରେ ସାଧାରଣ ଲୋକ କେତେ ଭୟଭୀତ ଏବଂ ନୀଳଗିରିରେ ମଧ୍ୟ କିଭଳି ସ୍ଥିତି ରହିଛି।